ସଭିଏଁ ଆମେ ଶପଥ ନେବା, ଘରୁ ବାହାରିଲେ ମାସ୍କ ପିନ୍ଧିବା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନା ରୋଗକୁ ଦେଶରୁ ହଟାନ୍ତୁ। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହିତାଧିକାରୀଙ୍କୁ କରୋନା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା 1,000 ଟଙ୍କା ଲେଖାଏଁ ସହାୟତା ରାଶି ବଣ୍ଟା ଆରମ୍ଭ ହୋଇଯାଇଛି। ଚମ୍ପୁଆ ବ୍ଲକର 22 ପଞ୍ଚାୟତ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 11 ପଞ୍ଚାୟତକୁ ଏହି ଯୋଜନାରେ ସାମିଲ କରାଯାଇ ଏହି ସହାୟତା ରାଶି ବଣ୍ଟନ ଆରମ୍ଭ କରିଛି। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ପ୍ରତି ପରିବାର ପ୍ରତି ଏହି ଅନୁଦାନ ଯୋଗାଇ ଦିଆଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ବ୍ଲକର ବଡ଼ନଈ ପଞ୍ଚାୟତର 1,550, ଉଣ୍ଡା ପଞ୍ଚାୟତର 1,067, ଚନ୍ଦ୍ରଶେଖରପୁରର 1,061, ଜାଲିର 783, ଜାମଦୋଲକର 1,353, କରଞ୍ଜିଆର 1,075, କୋଦଗାଡ଼ିଆର 1,124, ପଟସରାର 738, ପଡ଼ୁଆର 1,149, ରଦିଆର 2,038, ରଙ୍ଗାମାଟିଆର 1,222, ରିମୁଲିର 1,361 ଓ ଉଚ୍ଚବାଲି ପଞ୍ଚାୟତର 1,117 ଜଣ ହିତାଧିକାରୀଙ୍କୁ ଏହି ଯୋଜନାରେ ଟଙ୍କା ବଣ୍ଟନ କରାଯାଇଛି। ଚମ୍ପା ଯୋଗାଣ ନିରୀକ୍ଷକ ତାରିଣୀ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ପ୍ରତି ପଞ୍ଚାୟତରେ ପଞ୍ଚାୟତ ଅଧିକାରୀ, ସରପଞ୍ଚ, GRS ପ୍ରତି ପଞ୍ଚାୟତର ଗାଁ ଗାଁକୁ ଯାଇ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଏ ରାଶି ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଆଗକୁ ବ୍ଲକର ପଞ୍ଚାୟତରେ ଏହି ରାଶି ବଣ୍ଟନ କରାଯାଇ ଲୋକଙ୍କୁ ରାଜ୍ୟ ସରକାରଙ୍କ ତରଫରୁ କରୋନା ପାଇଁ ସହାୟତା ରାଶି ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି। କେନ୍ଦୁଝର ଉପଜିଲ୍ଲା ପ୍ରତିନିଧି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ୍ଟିଭି। ସଭିଏଁ ଆମେ ଶପଥ ନେବା, ଘରୁ ବାହାରିଲେ ମାସ୍କ ପିନ୍ଧିବା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନା ରୋଗକୁ ଦେଶରୁ ହଟାନ୍ତୁ।